ଦେଖିବା ତାଙ୍କର କ'ଣ ଅଭିଯୋଗ ଦେଇଛନ୍ତି ତାକୁ ପୁଙ୍ଖାନୁପୁଙ୍ଖ ଭାବେ ଆମେ ଦେଖିବୁ, ଅନୁଧ୍ୟାନ କରିବୁ, ତାପରେ କ'ଣ ପଦକ୍ଷେପ ନେବା କଥା ନିଆଯିବ। ଏଇଟା ଆଦିବାସୀ ସଂଘର ସମସ୍ୟା ନୁହେଁ, ଏଇଟା ସାଧାରଣ ଲୋକର ସମସ୍ୟା, ପାଣି ସମସ୍ୟା। ଖରାଦିନେ ଆପଣମାନେ ଜାଣିଛନ୍ତି ଟିଟିଲାଗଡ଼ରେ ଏଇଟା ସମସ୍ତଙ୍କର ଗୋଟେ ମାନେ ଜଳ ଉତ୍କଟ ସମସ୍ୟା ଗୋଟେ ସବୁ ଜାଗାରେ ଦେଖାଯାଏ। ଯେହେତୁ ଟିଟିଲାଗଡ଼ର ଏଇଟା ଆମର ଜଳକ୍ଲିଷ୍ଟ ଅଞ୍ଚଳ ଅଛି, ସେଇ ନେଇ ଆମର 2 ମାସ ପୂର୍ବେ ଏବଂ ରେଗୁଲାରଲି ମଧ୍ୟ ମିଟିଂ ହେଉଛି ଏବଂ ରେଗୁଲାରଲି ଆମେ ଅଫିସରମାନଙ୍କୁ ସେଥିରେ ନିର୍ଦ୍ଦେଶ ଦେଇଛୁ ଯେ କିଭଳି ଭାବରେ ଜଳ ପ୍ରକଳ୍ପ ଗୁଡ଼ାକ ଚାଲି ରହିଛି ତାକୁ ତୁରନ୍ତ ତା'ର ସମ୍ପୂର୍ଣ୍ଣ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଆପଣମାନେ ଜାଣିଛନ୍ତି ଆମର ଯେତେ ସବୁ PWS ଗୁଡ଼ାକ ଅଛି ତାକୁ ମଧ୍ୟ ନିର୍ଦ୍ଧାରିତ ସମୟରେ କିଭଳି ତାକୁ ସମ୍ପୂର୍ଣ୍ଣ କରିବା ପାଇଁ ମଧ୍ୟ ଆମେ ଆଡଲିସିସର ଏକ୍ଜୁଟ ୟୁନିୟନକୁ ନିର୍ଦ୍ଦେଶ ଦେଇଛୁ ଏବଂ ଆପଣମାନେ ଜାଣିଛନ୍ତି କେତେ ଗୁଡ଼ିଏ ଆମର ମେଗା ପ୍ରୋଜେକ୍ଟ ମଧ୍ୟ ଚାଲିଛି ଯଦ୍ୱାରା କି ଗୋଟେ ସ୍ଥାୟୀ ସମାଧାନ ମଧ୍ୟ ହେବ। ସେ ନେଇ ଆମର ଟିଟିଲାଗଡ଼, ବଙ୍ଗମୁଣ୍ଡା, ସଇଁତଳାରେ ବିଭିନ୍ନ ମେଗା ପ୍ରୋଜେକ୍ଟ ମଧ୍ୟ ଚାଲି ରହିଛି, ତାକୁ ମଧ୍ୟ ଆମେ ଅନୁଧ୍ୟାନ କରୁଥିଲୁ। ଗୁଡ଼ାଏ ପ୍ରୋଜେକ୍ଟ ଆମର ଆରମ୍ଭ ହୋଇସାରିଛି, ମାନେ ଅନଗୋଇଂ ଅଛି, ସେଗୁଡ଼ାକ December 2023 ସୁଦ୍ଧା ସବୁଗୁଡ଼ାକ ସରିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଆଜିକାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଉପଜିଲ୍ଲାପାଳ ଟିଟିଲାଗଡ଼ କାର୍ଯ୍ୟାଳୟ ସମ୍ମୁଖରେ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ତରଫରୁ ଆମେ ଅନେକ ଲୋକାଲ ସମସ୍ୟା ନେବାର ସହିତ ଗତ ଦିନରେ ଆମର ମହାସଚିବ ଶ୍ରୀଯୁକ୍ତ ନିରଞ୍ଜନ ବିଶି ତଥା ରାଜ୍ୟସଭା ସାଂସଦ ତାଙ୍କୁ BJP ନେତା ସେ ଶିବାଜୀ ମହାନ୍ତି ତାଙ୍କୁ ଆକ୍ଷେପ କରିକିରି କହିଥିଲେ ନିରଞ୍ଜନ ବିଶିକେ ଆରେଷ୍ଟ କର ବୋଲିକିରି। ତେଣୁ ଆମେ ସଂଘ ମାଧ୍ୟମରେ ଆଜି ଚେତାବନୀ ଦେଉଛୁ ଯେ ଶିବାଜୀ ମହାନ୍ତି ସେ ଦୈବୀ ଦୁର୍ଘଟଣାକେ ନେଇକିରି ସେ ରାଜନୀତିକରଣ କରିବାରୁ ଦୂରେଇ ରହୁନ୍, ଆଉ ଏ ପ୍ରକାର ଯଦି ଆକ୍ଷେପ କରିବେ ଆଉ ବିରୋଧ କରିକରି ଯଦି କହନ୍ ବୋଲେ ଆଗାମୀ ଦିନରେ ଆମେ ବାଧ୍ୟ ହେମୁ ରାଜଦାତାକୁ ଓଲ୍ବାର ଲାଗି ଶିବାଜୀ ମହାନ୍ତି ନାଁରେ ଏଗ୍ନେଷ୍ଟେ ବିରୋଧରେ ଜୋର ଘେରୋ କର୍ମୁ, ପ୍ରତିବାଦ କର୍ମୁ, ଲଢ଼େଇ କର୍ମୁ। ଆମର ଲୋକାଲ ଇସ୍ୟୁ ହେଲା ଟିଟିଲାଗଡ଼ ଯେନ୍ଟା କହିସୁଁ, ଏ ଅଞ୍ଚଳରେ ଅନେକ ଖରା ତପରେ ଟିଟିଲାଗଡ଼ ହେଲା 1 ନମ୍ବର ତତଲାଗଡ଼ ଯେନ୍ଟା କହିସୁଁ। ତେଣୁକରି ଯେନ୍ ପାଣି ସପ୍ଲାଏଟା ହେଉଥିଲା ସରକାରର ତରଫରୁ ଟ୍ୟାଙ୍କରେ ପ୍ରତ୍ୟେକ ଗ୍ରାମାଞ୍ଚଳକେ ଯେନ୍ମାନେ ପାଣି ପାଇବାରୁ ବଞ୍ଚିତ ଥିଲେ, ସପ୍ଲାଏ ପାଣି ପାଇ ନେଇ ପାରୁଥିଲେ, କିଛି ଗାଁରେ ନଳକୂପର ଅବ୍ୟବସ୍ଥା ଅଛେ, ତେଣୁକରି ସରକାର ଯେନ୍ ଦାଉଥିଲେ ବନ୍ଦ କରି ଦେଇଛନ୍। ତେଣୁକରି ଇଟା ପୁନର୍ବାର ସେଟାକେ ଗ୍ରାମାଞ୍ଚଳରେ ଟ୍ୟାଙ୍କର ମାଧ୍ୟମରେ ପାଣି ସପ୍ଲାଏ କରାଯାଉ, ଗରିବ ଦୁଃଖୀ ନିରୀହ ଖଟିକିଆ ମଜୁରିଆ ମାନେ ପାଣି ପାଇବାରୁ ଯେନ୍ ବଞ୍ଚିତ ଅଛନ୍ ତାର ସୁବ୍ୟବସ୍ଥା କଲେ ଆମର ଗ୍ରାମାଞ୍ଚଳ ଉପକୃତ ହେବ ବୋଲି ମନେ ଭାବୁଛୁ। Thank you.